ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହର ହତ୍ୟା ମାମଲା ଜୋର ଧରୁଛି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ଦିନକୁ ଦିନ ଆନ୍ଦୋଳନ ଜୋରଦାର ହେବାକୁ ଲାଗୁଛି। ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳନ କରୁଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ଟାୟାର ଚାଳି ରାସ୍ତା ଅବରୋଧ କରିଛନ୍ତି। ଏହି ବନ୍ଦରେ ବିଜେପି ଯୁବମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା ସାମିଲ ଅଛନ୍ତି। ସେହିପରି ଭଦ୍ରକ, କଟକ, ଜଗତସିଂହପୁରରେ ବି ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ବାଲେଶ୍ୱରକୁ। ବାଲେଶ୍ୱରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, ବର୍ତ୍ତମାନ ବାଲେଶ୍ୱରର ସ୍ଥିତି କ'ଣ ଦେଖୁଛନ୍ତି? କାରଣ ବର୍ତ୍ତମାନ ବାଲେଶ୍ୱରକୁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି? ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବେ ଯେଉଁ ଶିକ୍ଷୟିତ୍ରୀ ମମିତା ମେହରଙ୍କ ନ୍ୟାୟ ଦାବିରେ ଗତ 28 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମେ ଏସ୍ପି ଅଫିସ୍ ଘେରା ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆଜି ବାଲେଶ୍ୱର ବନ୍ଦ ଡାକରା ହୋଇଥିଲା, ଏହା ମଧ୍ୟ ଗୋଟେ ପ୍ରକାର ସଫଳ ହୋଇଛି ବୋଲି ଆମେ କହିପାରିବା। କାହିଁକିନା ସକାଳ 6ଟାରୁ ଆମେ ଯେତେବେଳେ ବଜାର ସବୁ ବୁଲିଥିଲୁ, ସମ୍ପୂର୍ଣ୍ଣ ବଜାର ଏବଂ ରାସ୍ତାଘାଟ ପୁରା ଶୂନଶାନ ଥିଲା, ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଆଉ ଗୋଟେ କଥା ଯଦି ଆମେ କହିବା ଯେ କି ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏ ବନ୍ଦ ଡାକରାକୁ ବାଲେଶ୍ୱରବାସୀ ସମ୍ପୂର୍ଣ୍ଣ ସ୍ୱତଃପ୍ରତ ଭାବେ ଆସିକି ମାନେ ସହଯୋଗ କରୁଛନ୍ତି ଏବଂ ଏ ଡାକରାକୁ ସମ୍ପୂର୍ଣ୍ଣ କେବଳ ସଫଳ ହେବ ସେଥିଲାଗି ମଧ୍ୟ ବାଲେଶ୍ୱରବାସୀ ପୁରା ସହଯୋଗ କରୁଛନ୍ତି। ଆପଣମାନେ ଦେଖୁଥିବେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଯେଉଁ ଛକ ଗୁଡ଼ିକ ଅଛି ବା ଏଣ୍ଟ୍ରି ପଏଣ୍ଟ ଅଛି, ସେଗୁଡ଼ିକ ସେଠାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ, କେବଳ ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମୀ ନୁହନ୍ତି, ମହିଳା ମୋର୍ଚ୍ଚାଠାରୁ ଆରମ୍ଭ କରି ଯୁବ ମୋର୍ଚ୍ଚା ପର୍ଯ୍ୟନ୍ତ ସମସ୍ତେ ସେମାନେ ଏ ବନ୍ଦକୁ ମାନେ ବାଲେଶ୍ୱରବାସୀଙ୍କୁ ଆହ୍ୱାନ ଦେଇଥିଲେ, ବାଲେଶ୍ୱରବାସୀ ମଧ୍ୟ ସେମାନଙ୍କୁ ସମର୍ଥନ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ଯଦି କହିବା ଯେଉଁ କଥା କୁହାଯାଉଛି ଯେ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ତା ସହିତ CBI ତଦନ୍ତ ଦାବି ଏବଂ ମମିତା ମେହରଙ୍କୁ ନ୍ୟାୟ, ଏ ଦାବିରେ ସେମାନେ ଏ ଡାକରା ଦେଇଛନ୍ତି, ଯେଉଁଥିପାଇଁ କି ଏ ବନ୍ଦ ଆଜି ସଫଳ ହେବା ପାଇଁ ଯାଉଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଏ ଯେଉଁ ଡାକରା, ଆପଣ ଜାଣିଥାନ୍ତୁ କାଲି ଦିବ୍ୟଶଙ୍କର ମିଶ୍ର ଏକ ପ୍ରେସ୍ ବିବୃତ୍ତିରେ ମଧ୍ୟ କହିଛନ୍ତି ଏ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଯେତେବେଳେ ମମିତା ମେହରଙ୍କର ବାପା ଅଭିଯୋଗ କଲେ କି ଦିବ୍ୟଶଙ୍କର ମିଶ୍ର ସେଟାକୁ ଆସୁଥିଲେ ଏବଂ ସେଠାରେ ଯେଉଁ ଝିଅମାନେ ଥିଲେ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, ଏ ଖବର ଯେତେବେଳେ ଯେକୌଣସି ଗଣମାଧ୍ୟମ ପ୍ରକାଶ କଲା ସେତେବେଳେ ମନ୍ତ୍ରୀ ମିଶ୍ରଙ୍କର ମାନହାନି ହେଲା ଏବଂ ସେ ଗଣମାଧ୍ୟମର ସ୍ୱରକୁ ଚାପି ଦେବା ପାଇଁ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କଲେ, ଏକଥାକୁ କ'ଣ କହିବେ? ଆଜ୍ଞା ଦେଖନ୍ତୁ, ଯଦି ସେ ସେଥିରେ ସମ୍ପୃକ୍ତ ନାହାନ୍ତି, ସେ ଲୁଚିକିରି କାହିଁକି ଦେଉଛନ୍ତି ମିଡ଼ିଆକୁ ତାଙ୍କର ପ୍ରେସ୍ ଇସ୍ତେହାର କାହିଁକି ଦେଉଛନ୍ତି? ସେ ପ୍ରଥମ ତାଙ୍କର କର୍ତ୍ତବ୍ୟ ଥିଲା ପୀଡ଼ିତାଙ୍କ ଘରକୁ ଯିବା, ତାଙ୍କ ଘର ଯାଇକି ବୁଝାଇବା, ଯେହେତୁ ସେ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି ତେଣୁ ତାଙ୍କର ନୈତିକତା ନାହିଁ ଯାଇକି ତାଙ୍କ ଘରେ ବସିକରି ତାଙ୍କୁ ବୁଝାଇବା। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ମିଡ଼ିଆ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଆମେ ମିଡ଼ିଆକୁ, ଯିଏକି ଏସବୁ ଏ ତଥ୍ୟକୁ ବାହାରକୁ ଆଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ଆନ୍ଦୋଳନକୁ ଆଗକୁ ନେଉଛି। ଏ ଆନ୍ଦୋଳନ ବର୍ତ୍ତମାନ ଆଉ ଭାରତୀୟ ଜନତା ପାର୍ଟି ବା ମିଡ଼ିଆ ଭିତରେ ସୀମିତ ନାହିଁ, ଇଏ ସାଧାରଣ ଜନତାଙ୍କର ବର୍ତ୍ତମାନ ଆବାଜ ହୋଇଯାଇଛି। ସାଧାରଣ ଜନତା ବର୍ତ୍ତମାନ ମମିତା ମେହରଙ୍କୁ ନ୍ୟାୟ ଦେବା ପାଇଁ ବାହାରିଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ଏକାଠି ହୋଇଛନ୍ତି। ପ୍ରକାଶ, ଘଟଣା ଉପରେ ଆପଣ ନଜର ରଖନ୍ତୁ, ଆସିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ ଗୋପବନ୍ଧୁ ସାହୁ। ଗୋପବନ୍ଧୁ, ବର୍ତ୍ତମାନ ଜଳେଶ୍ୱରର ସ୍ଥିତି କ'ଣ ଦେଖୁଛନ୍ତି? ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବେ ରାଜ୍ୟରେ ଆଜି 4ଟି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, ବାଲେଶ୍ୱର ମଧ୍ୟ ଏହି ବନ୍ଦକୁ ବିଜେପି ପକ୍ଷରୁ ତୀବ୍ରତର କରାଯାଇଛି, ତେବେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ, ମମିତାକୁ ନ୍ୟାୟ ଦେବେ ବିଜେପି ଆଜି ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦେଇଛି, କେତେ ସଫଳତା ପାଇଛି ଏ ବନ୍ଦ ଡାକରା? ବାଲେଶ୍ୱର ଜିଲ୍ଲା ବନ୍ଦ କରିଥିଲା ବେଳେ ଜଳେଶ୍ୱରରେ ମଧ୍ୟ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। କାଁ ଭାଁ ଛାଡ଼ିଦେଲେ ସବୁ ଅଫିସ ବନ୍ଦ, କଲେଜ ବନ୍ଦ, ବ୍ୟାଙ୍କ ବନ୍ଦ, ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। କାରଣ ମମତା ଖାଲି ଯିଏ ମରିଛି ତା ଝିଅ ନୁହେଁ, ସିଏ ସମସ୍ତଙ୍କର ଝିଅ, ସମସ୍ତଙ୍କର ଭଉଣୀ। ତେଣୁ ଇଏ ଯେଉଁ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ଯେଉଁ ଅନ୍ୟାୟ ଚଲେଇଛି, ସେ ଅନ୍ୟାୟ ପ୍ରତିବାଦରେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଭାରତୀୟ ଜନତା ପାର୍ଟି ଆଜି ଜଳେଶ୍ୱର ମଧ୍ୟ
ସମ୍ପୂର୍ଣ୍ଣ ବନ୍ଦ ପାଳନ କରୁ। ନିଶ୍ଚିତ ଭାବେ ମମତା ଆମର ଝିଅ ତାକୁ ନ୍ୟାୟ ଦେବା ଆବଶ୍ୟକ। କ'ଣ କହିବେ ମମତା ମେହେରଙ୍କ ଘଟଣାକୁ ନେଇକି ଆଜି ମଧ୍ୟ ଆପଣ ବନ୍ଦରେ ସାମିଲ ହୋଇଛନ୍ତି, କ'ଣ କହିବେ? ମମତା ମେହେରଙ୍କୁ ନ୍ୟାୟ ମିଳୁ ଏଇଟା ଆମର ଦାବି, ତାଙ୍କ ପରିବାରଙ୍କର ମଧ୍ୟ ଦାବି। ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଅତି ନୃଶଂସ ଭାବରେ ହତ୍ୟା କରାଯାଇଛି, ତେଣୁ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏଥିରେ ସମ୍ପୃକ୍ତି ଅଛି ଦେଖନ୍ତୁ ସାରା ରାଜ୍ୟରେ ମମିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଭିନ୍ନ ସଂଗଠନ ହୁଅନ୍ତୁ କିମ୍ବା ବିଜେପି ପକ୍ଷରୁ ହୁଅନ୍ତୁ, ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଆମେ ସିଧାସଳଖ ଭାବରେ କହିବା, ବୌଦ୍ଧ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ଆମେ ବ୍ରିଜ୍ ଛକରେ ଅଛୁ, ସିଧାସଳଖ ଭାବରେ ଚିତ୍ର ଦେଖିବି କିଭଳି ଭାବରେ ଅଛନ୍ତି। ସିଧାସଳଖ ଭାବରେ ଦେଖନ୍ତୁ ଯେ ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି ଏବଂ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ।